ନମସ୍କାର ଭାଇ, ଭାଇମାନେ। ତ ଆମେ ଯାଇଥିଲୁ ବରି ମାଉଣ୍ଟ, ଯାଜପୁର ଡିଷ୍ଟ୍ରିକ୍ଟକୁ ଯାଇଥିଲୁ ଗୋଟେ ଜାଗାକୁ। ତ ସେଠି ଦେଖିଲୁ ଯେ ଗୋଟେ ଗୋଖର ସାପ, ଯେଉଁଟାକୁ ଆମର ଇଂଲିଶରେ କହନ୍ତି କୋବ୍ରା। ତ ସେଠି ଯାଇକି ଦେଖିଲା ବେଳକୁ ଗୋଟେ କୋବ୍ରା ସାପ ଦେଖାହେଲା। ଯାହା ଆମର କିଛି କ୍ଷତି କରିନି। ତ ଆମେ ମାଛ ଧରିବା ପଳେଇ ଆଇଲୁ, ସେଠୁ ପଳେଇ ଆଇଲୁ। ମାଛ ଧରିବୁ କ'ଣ, ଆମେ ଦେଖିକି ପଳେଇ ଆଇଲୁ। ତ ଆମେ ରିସ୍କ କରି ଯାଇଥିଲୁ ସେ ଜାଗାକୁ ଧରିବା ପାଇଁ ମାଛ। ତ ସେ ଜାଗାରେ ଖାଲି ସାପ ହିଁ ଦେଖାହେଲା। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଯାଉଛନ୍ତି ମାଛ ଧରିବାକୁ ତ ସେଫ୍ଟି ସୁ ପିନ୍ଧିକି ଯାଆନ୍ତୁ, ନଚେତ୍ ଗନ୍ ସୁ ଯେଉଁ ଆସୁଛି ତ ସେଇଟା ପିନ୍ଧିକି ଯାଆନ୍ତୁ। ବିନା ଖାଲି ପାଦରେ ଚପଲ ପିନ୍ଧିକି ଯାଆନ୍ତୁ ନାହିଁ, କେତେବେଳେ ବି କ'ଣ ହେଇପାରେ। ତ ଆପଣମାନେ ବହୁତ କେୟାରଫୁଲରେ ଯାଆନ୍ତୁ ଆଉ ବହୁତ କେୟାରଫୁଲରେ ମାଛ ଧରିକି ଆସନ୍ତୁ, କିଛି ନାହିଁ। କିନ୍ତୁ ଆମ ଭଳିଆ ଏଭଳିଆ ରିସ୍କ କେବେ ନେବେନି। ତ ବହୁତ କଷ୍ଟରେ ଆମେ ସେଇଟାକୁ ଧରିକି ଆମେ ଛାଡ଼ିଦେଲୁ ସେ ସାପକୁ। ସେଠୁ ଯାହା ହଉ ମାରିନୁ, ଛାଡ଼ିଦେଲୁ। ତ ଆପଣମାନେ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି ତ ବହୁତ କେୟାରଫୁଲରେ ଯାଆନ୍ତୁ ଆଉ ସେଫ୍ଟି ସୁ ପିନ୍ଧିକି ଯାଆନ୍ତୁ, କାହିଁକିନା ବହୁତ ଏବେ ବହୁତ ଭୟଙ୍କର ସାପ ସବୁ ଏବେ ଆଇଲାଣି। ତ ବହୁତ ଜାଗାରେ ବହୁତ ସାପ ଅଛନ୍ତି। ଏବେ ଖରାଦିନ ହେଲାଣି। ତ ଆପଣମାନେ ବହୁତ ଚେଷ୍ଟା କରି ଆପଣମାନେ ଯାଆନ୍ତୁ, ମାଛ ଧରନ୍ତୁ, କିନ୍ତୁ ସେଫ୍ଟି ସୁ ପିନ୍ଧିକି ଯାଆନ୍ତୁ। ବିନା ଖାଲି ପାଦରେ କେବେ ଯାଆନ୍ତୁ ନାହିଁ। ବହୁତ ରିସ୍କରେ ଆମେ ସେଠୁ ଯାଉ, ଆମେ ଧରିନୁ ମାଛ, ପଳେଇ ଆଇଲୁ। ତ ଆପଣମାନେ ସେଭଳିଆ ଭୁଲ କେବେ କରିବେନି। ତ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି ଆଉ ଆପଣମାନେ ବହୁତ ସେଫ୍ଟିରେ ଯାଆନ୍ତୁ। ଯାଉ ଆଉ ଆମେ ସେଠି ମାଛ ଯାଉ ଧରିନୁ। ତାପରେ ଆପଣମାନେ ଧରିପାରିଲୁ, ଧରିପାରିଲୁନୁ ମାଛ, ସେଠୁ ପଳେଇ ଆଇଲୁ। ତ ଆପଣମାନେ ବି ବହୁତ ରିସ୍କ, ଏବେ ଏଭଳିଆ ରିସ୍କ କେବେ ନେବେନି। ତ ଆମେ ସେଠୁ ପଳେଇ ଆସିଲା ପରେ ଅଲଗା ଜାଗା ଯାଇନୁ। ଯାହା ହଉ ମୋତେ ସେଠି କାମୁଡ଼ିନି, ଯାହା ହଉ ବହୁତ କଷ୍ଟରେ। ଯାହା ହଉ ତାର ମୁଁ ତ କିଛି କ୍ଷତି କରିନି, ମୋତେ କାହିଁ ସେ କ୍ଷତି କରିବ? ଆଉ ଆପଣମାନେ ବହୁତ କେୟାରଫୁଲରେ ରୁହନ୍ତୁ, ବହୁତ କେୟାରଫୁଲରେ ଯାଆନ୍ତୁ, ମାଛ ଧରନ୍ତୁ, କିଛି ନାହିଁ। ତ ଏଇଭଳିଆ ଏଥିରେ କେବେ ବି